नमस्कार मध्यान खबर को स्वागत मु मंदाकिनी प्रथम देखिबा हेडलाइंस ओकाक्सियो व्हाट्सएप हैक रे ठकई घटना आप हैक घटना रे अभियुक्त चिन्हट ठकई रे नाइजीरिया लिंक थिबा स्पष्ट दिल्ली और बेंगलुरु करुथिले ऑपरेट लिंक पठे व्हाट्सएप अकाउंट करुथिले कंट्रोल पुणी सामनाकु आसिला खाकीर दादागिरी हसिले बाड़ेबी ढेंकानाल परचंग आईआईसी दबंगिरी सर्वसाधारण में माड़ मारिबा सह लोकंकु धमक देबार वीडियो भाइराल टाटा कहिला काटिबू जिल्लापाला कहिले चालीचे आलोचना ब्रह्मपुर में बकाया विद्युत बिल बिवाद महानगर निगम नाँ से 7 कोटीर बाकी लाइन काटिबाकु धमक देइथिला कंपानी दामनचोड़ी नकली गुटखा कारखाना उपरे चढ़ाऊ 50 लाख टंकार नकली गुटखा जबत गिरफ अभियुक्तर घर हैदराबाद रे होइतपा सूचना दीर्घ दिन धरी चलीला कारबार रातिया गाई चोरी करुछंती गोमाफिया चोरी करुवा दृश्य सीसीटीवी रे कैद भुवनेश्वर केसुरा बाइपास रु आसिला वीडियो राति रे विभिन्न स्थानरु गाई और षंढ चोरी होउतबा अभियोग खटिया बुहाइले रोगी मयूरभंज बालेश्वर सीमांत तोटापड़ा मुरुड़ा गांव घटना गांवर जांगेश्वर हांसदा को 5 किलोमीटर दूर खटिया बोही नेले ग्रामवासी गांव को भल रास्ता नथिबारु आसी पारिलानी आंबुलांस एवं आज पंचुकर तृतीय दिन सह बड़ोसा कटक धवलेश्वर पीठ से बड़सिंहार बेशे दर्शन देउछंती ठाकुर कोरोना संक्रमण दृष्टि भक्तों दर्शन मना मंदिर परिसर रे 144 धारा जारी सेपटे पुरी रे त्रिविक्रम बेशरे दर्शन देउछंती श्रीजी वर्तमान नजर पकेबा एक बड़ खबर उपरे ओकाक्सियो व्हाट्सएप ठकई घटना ठकईर नाइजीरिया लिंक थिबा स्पष्ट होइछि एवं दिल्ली बेंगलुरु एमाने ऑपरेट करुथिले लिंक पठे व्हाट्सएप अकाउंट कंट्रोल नेउथिले नवंबर 1 रे दिल्ली रे एभली क्राइम होइथिला सही केस रे मुख्य अभियुक्त गिरफ होइथिला तार ना चिमेलेन एमालुएन आना एतुला ओकाक केस रे तार मुख्य सहयोगी सामिल अछि से दिल्ली पुलिस द्वारा मोस्ट वांटेड लिस्ट रे मध्ये अछि ओडिसा क्राइम ब्रांच दिल्ली पुलिस एवं बेंगलुरु पुलिस सहित जोगाजोग रे अछंती सूचना देले क्राइम ब्रांच डीजी संजीव पंडा तेरे संपर्क में अधिक सूचना देवाई आम सहित फोन लाइन में जोड़ी होती आम प्रतिनिधि संतोष जेना संतोष ओकाक्सियो व्हाट्सएप जो ठकई होता जो घटना सामना को आसी वर्तमान से नाइजीरिया लिंक थी स्पष्ट हो कौन रही पाकर अपडेट खबर देखो निश्चित बंदा कि बड़ कथा हूँ जे पूर्वर जो भाव में दिल्ली पुलिस जन हैकर को गिरफ्त करता परवर्त मुहूर्त तार सहयोगी को खोजाऊला ये घटना रे नाइजीरिया लिंक थी कथा पूरा स्पष्ट भाव में कही सारी क्राइम ब्रांच या सहित प्रथम से लिंक पठाउले व्हाट्सएप को पूरा कंट्रोल को निजर कंट्रोल को नहीं जाते तो ये हूँ से तरीका था विशेष भाव में दिल्ली में एभली एक घटना नवंबर 1 तारीख में आसला से घटना रे दिल्ली पुलिस मोस्ट वांटेड भाव में घोषणा कर जे चामिलेन एमालुन एन आनु एतालु को गिरफ कराई तार सहयोगी से फेरार था विशेष करके जो ये जो चामुलेन एमालुएन आनु एतालु अच्छी ताकू मोस्ट वांटेड भाव में दिल्ली पुलिस घोषणा कराई परवर्त मुहूर्त में गिरफ कराई ये घटना दिल्ली रु बैंगलोर पुलिस दिल्ली पुलिस पूरा लगातार भाव से सहित जोड़ी थे जोजोग क्राइम ब्रांच एडीजी वर्तमान समय जहाँ सूचना देते तार सहयोगी ना वर्तमान सामना को आसूची जे चामिलेन एमालुएन आनु एतालु तो तार फोटो वर्तमान सुधा सामना को आसी एवं दिल्ली पुलिस पक्ष स्पष्ट कराई मनाकि जो फोटो सामना को आसी सी हूँ घटना मास्टरमाइंड सी ही प्रथम गोटे लिंक पठाऊला बहुत बड़ बड़ लोकंर
ହ୍ୱାଟ୍ସଆପ୍ ଏକାଉଣ୍ଟକୁ ନିଜ କଣ୍ଟ୍ରୋଲକୁ ନେଉଥିଲା, ତାପରେ ସେଇ ଲେବୁଲର ଲୋକଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଫୋନ୍ କରୁଥିଲା, ମେସେଜ୍ କରୁଥିଲା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କିଛି ହ୍ୱାଟ୍ସଆପ୍ କଣ୍ଟ୍ରୋଲ କରିବା କଥା ସେ ହିଁ କରୁଥିଲା। ଏବଂ ଦିଲ୍ଲୀ ପୋଲିସ ବେଙ୍ଗଲୋର ପୋଲିସ ମଧ୍ୟ ଲଗାତାର ଭାବରେ ଏ ଘଟଣା ପଛରେ ଥିଲେ, ଏବଂ ଏ ଘଟଣା ସହିତ ମଧ୍ୟ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ କରିଥିଲା, ଯାହାକୁ ପୋଲିସ ତାର ମୁଖ୍ୟ ସହଯୋଗୀ ଯିଏ ଅଛି ସେ ଏଭଳି କାମ କରିଛି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି, ଏବଂ ଏହା ପଛରେ ନାଇଜେରିଆ ଲିଙ୍କ ଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ବିଶେଷ କରିକି ନଭେମ୍ବର 1 ତାରିଖରୁ ଯେତେବେଳେ ଦିଲ୍ଲୀରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଏବଂ ଏଇ ଗ୍ୟାଙ୍ଗର ମୁଖ୍ୟକୁ ନଭେମ୍ବର 1 ତାରିଖରେ ମଧ୍ୟ ଦିଲ୍ଲୀ ପୋଲିସ ଗିରଫ କରିଥିଲା, ଏବଂ ଏବେ ଏବେ ଓଡ଼ିଶାରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ ସହ କ୍ରାଇମବ୍ରାଞ୍ଚ ତାର ଯୋଗାଯୋଗ ଜାରି ରଖିଛି, ଏବଂ ବେଙ୍ଗଲୁରୁ ପୋଲିସ ସହ ମିଶିକି ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ମଧ୍ୟ ଏବେ ଓଡ଼ିଶାର କ୍ରାଇମବ୍ରାଞ୍ଚ ମଧ୍ୟ ଯୋଡ଼ି ହେଲା। ଅର୍ଥାତ୍ କରିବେ କି ସନ୍ତୋଷ, ଯେ ଯେଉଁ ଦିଲ୍ଲୀ ଏବଂ ବାଙ୍ଗାଲୁରୁ ଯେଉଁ ଅପରେଟ୍ କରାଯାଉଥିଲା, ପ୍ରକୃତରେ ସେଇ ଗୋଟିଏ ଅଭିଯୁକ୍ତ ଥିଲା ଯେ ଦିଲ୍ଲୀରୁ ଏବଂ ବାଙ୍ଗାଲୁରୁ ଅପରେଟ୍ କରୁଥିଲା, ନା ଅଲଗା ଲୋକ ବି ଏଥିରେ ସାମିଲ ଅଛନ୍ତି? ଏବଂ ଦେଖନ୍ତୁ, ସିଏ ହିଁ ମୁଖ୍ୟ ଅଭିଯୁକ୍ତ, ସିଏ ହିଁ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଏବଂ ତାର ଯିଏ ସହଯୋଗୀ ଅଛି, ଯିଏ ଏବେ ଓଡ଼ିଶାର ଓକାକ୍ସିଓଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରିଛି, ତ ତାକୁ ବର୍ତ୍ତମାନ ସମୟରେ ଖୋଜା ଯାଉଛି। ଯେହେତୁ ଦିଲ୍ଲୀ ପୋଲିସ ପ୍ରଥମେ ମାଷ୍ଟର ମାଇଣ୍ଡକୁ ଗିରଫ କରିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାର ସହଯୋଗୀ, ଯାହାର ନାଁ ଆମେ ଟିକେ ପୂର୍ବରୁ କହୁଥିଲୁ, ଯେ ତାକୁ ବର୍ତ୍ତମାନ ସମୟରେ 3ଟି ରାଜ୍ୟର ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛନ୍ତି। ଦେଖନ୍ତୁ, ଦିଲ୍ଲୀ ପୋଲିସ ଖୋଜୁଛି, ବେଙ୍ଗଲୋର ପୋଲିସ ଖୋଜୁଛି, ଏବଂ ଓଡ଼ିଶାର କ୍ରାଇମବ୍ରାଞ୍ଚ ଖୋଜୁଛି। ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ଏବଂ ବେଙ୍ଗଲୋର ପୋଲିସ ସହିତ ଯୋଗାଯୋଗରେ ରହିବ, ଯେ କିଭଳି ଭାବରେ ତାର ସହଯୋଗୀକୁ ଯଥାଶୀଘ୍ର ଗିରଫ କରିହେବ, ଏବଂ ତାକୁ ମୁଖ୍ୟ ସହଯୋଗୀକୁ ଗିରଫ କରାଗଲେ ଆଉ କିଏ କିଏ ତା ପଛରେ ଅଛନ୍ତି ସେମାନେ ସାମ୍ନାକୁ ଆସିବ। ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିବା ପରେ ଦିଲ୍ଲୀ ପୋଲିସ ଜାଣିବାକୁ ପାଇଛି ଯେ ତାର ମୁଖ୍ୟ ସହଯୋଗୀ ଯିଏ ଅଛି ସେ ଏବେ ବି ଦିଲ୍ଲୀ ବେଙ୍ଗଲୋରରୁ ଅପରେଟ୍ କରୁଛି, ପ୍ରଥମେ ହ୍ୱାଟ୍ସଆପ୍ ଲିଙ୍କ ପଠାଉଛି, ଏବଂ ଦିଲ୍ଲୀ ବେଙ୍ଗଲୋରରୁ କିଛି ଲିଙ୍କ ମଧ୍ୟ ରଖିଛି ବୋଲି ମଧ୍ୟ କୁହାଯାଉଛି। ଏବଂ ନାଇଜେରିଆ ଲିଙ୍କକୁ ପୁରା ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ ସାମ୍ନା କରାଯାଇଛି ଯେ ନାଇଜେରିଆରୁ ଏଇ ଗ୍ରୁପ ହିଁ ଏ ସବୁ କାମ ଅପରେଟ୍ କରୁଛନ୍ତି। ଏବଂ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇସାରିବା ପରେ ତାର ସହଯୋଗୀମାନେ କେତେ ଜଣ ଅଛନ୍ତି, ମୁଖ୍ୟ ସହଯୋଗୀର ନାଁ ସାମ୍ନାକୁ ଆସିଲାଣି, ତା ଫଟୋ ହେଇଯାଏ ସାମ୍ନାକୁ ଆସିପାରିନି, ଏବଂ ତା ପଛରେ ବର୍ତ୍ତମାନ ସମୟରେ 3 ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚନ୍ତି ଓଡ଼ିଶାର କ୍ରାଇମବ୍ରାଞ୍ଚ, ଏବଂ ତା ସହିତ ଦିଲ୍ଲୀ ପୋଲିସ ଏବଂ ବେଙ୍ଗଲୋର ପୋଲିସ ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ଏମାନେ ପହଞ୍ଚିବେ ବୋଲି ଆଶା କରାଯାଉଛି। ମୋ ଲାଗି ନିଶ୍ଚିତ ଭାବେ ସନ୍ତୋଷ, ଆଉ ଗୋଟେ କଥା ଯଦି ଦେଖିବା, ଇଏ ପୁରା ଗୋଟେ ରାକେଟ ଚଳାଇଥିବା ନିଶ୍ଚିନ୍ତ ସାମ୍ନାକୁ ଆସୁଛି, କାରଣ ଇଏ ଯେହେତୁ ମାଷ୍ଟର ମାଇଣ୍ଡ, ଇଏ ନିଶ୍ଚିନ୍ତ ଭାବରେ ନିଜ ସହଯୋଗୀମାନଙ୍କୁ ବି ଟ୍ରେନିଂ ଦେଇଥିବ, ଏବଂ ରାଜ୍ୟର ବିଭିନ୍ନ, ଯଦି ଦେଖିବା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଏମାନେ ଅପରେଟ୍ କରୁଥିବେ, ସେ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସନ୍ତୋଷ। ଦେଖନ୍ତୁ, ଲଗାତାର ଭାବରେ ପୋଲିସ ଏମାନଙ୍କ ପଛରେ ପଡିଥିଲା, କାହିଁକି ନା ପ୍ରଥମେ ଦିଲ୍ଲୀ ପୋଲିସ ହିଁ ଏ କଥା ସାମ୍ନାକୁ ଆଣିଥିଲା, ଏବଂ ଦେଖନ୍ତୁ ଦିଲ୍ଲୀ ପୋଲିସ ସହ କ୍ରାଇମବ୍ରାଞ୍ଚ ପ୍ରଥମେ ଯୋଗାଯୋଗ, କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହେଲା ଯେ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇ ସାରିଛି, ତାପରେ ପରେ ଆଉ ଜଣେ ଯେ ତାର ମୁଖ୍ୟ ସହଯୋଗୀ ଅଛନ୍ତି ସେଇ ସହଯୋଗୀର ଠିକଣା ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି। ଏବଂ ଦେଖନ୍ତୁ, ଦିଲ୍ଲୀ ପୋଲିସ, ବେଙ୍ଗଲୋର ପୋଲିସ ସ୍ୱତନ୍ତ୍ର ଭାବରେ ଓଡ଼ିଶାର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମଧ୍ୟ ଫେସବୁକ ଯେତେବେଳେ ହ୍ୟାକ୍ ହଉଥିଲା, ଫେସବୁକର କେତେବେଳେ ଅପବ୍ୟବହାର ହଉଥିଲା, ସେତେବେଳେ ଗୋଟେ କଥା ପ୍ରକାରରେ ଥିଲା, କଣ ଜଣେ ଜଣଙ୍କ ବିଷୟରେ ଅପମାନିତ କିଛି ମନ୍ତବ୍ୟ ଦଉଥିଲା, ଅପମାନଜନକ କିଛି କଥା ପୋଷ୍ଟ କରୁଥିଲା, କିନ୍ତୁ ଏବେ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଦେଖନ୍ତୁ, ହ୍ୱାଟ୍ସଆପ୍ ଗୋଟିଏ ପ୍ରାଇଭେଟ ଆପ୍ ଯୋଉଥିରେ ଆମେ ସମସ୍ତେ ପର୍ସନାଲି ଟ୍ରାନ୍ଜାକ୍ସନ ଠୁ ଆରମ୍ଭ କରିକି ବ୍ୟକ୍ତିଗତ କଥା ଏବଂ କିଛି ପର୍ସନାଲ କାମ ମଧ୍ୟ କରୁଛନ୍ତି, ଏବଂ ଏବେ ଏବେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ଟଙ୍କା ନେଣଦେଣ ମଧ୍ୟ ଆରମ୍ଭ ହେଇଗଲାଣି, ଏବଂ ବିଶେଷ କରିକି ଇଏ ଯୋଉ ସାଇବର ଠକ ମାନେ ଯୋଉମାନେ ବିଦେଶରେ ରହୁଛନ୍ତି, ଏବଂ ଏଥିରେ ତ ସ୍ପଷ୍ଟ ଭାବରେ ନାଇଜେରିଆ ଲିଙ୍କ ସାମ୍ନାକୁ ଆସିସାରିଲାଣି, ଏବଂ ଏମାନେ ହିଁ ହ୍ୱାଟ୍ସଆପ୍କୁ ଗୋଟିଏ ମୂଳ ଅସ୍ତ୍ର କରୁଛନ୍ତି, ହ୍ୱାଟ୍ସଆପ୍ ହ୍ୟାକ୍ କରୁଛନ୍ତି, ପ୍ରଥମେ ସେମାନେ ଗୋଟେ ଲିଙ୍କ ପଠାଉଛନ୍ତି, ଯଦି ଆମେ କୌଣସି ହାଲତରେ ବି ସେ ଲିଙ୍କକୁ କ୍ଲିକ୍ କରୁଛନ୍ତି ତାହେଲେ ଆମ ହ୍ୱାଟ୍ସଆପ୍ କଣ୍ଟ୍ରୋଲଟି ପୁରା ତାଙ୍କ ପାଖକୁ ପଳାଉଛି, ଏବଂ ସେମାନେ ଆମ ହ୍ୱାଟ୍ସଆପ୍ରୁ ସେମାନେ ଯାହା ପାରୁଛନ୍ତି ତାଙ୍କ ଇଚ୍ଛାରେ କରିପାରୁଛନ୍ତି। ଏବଂ ଏଇ ପ୍ରକାରରେ ଦେଖନ୍ତୁ, ଓକାକ୍ସିଓ ଜଣେ ସନ୍ତୋଷ, ତେଣୁ ଯେହେତୁ ଆମେ ସୋସିଆଲ ମିଡିଆକୁ ଅଧିକ ଭାବରେ ବହୁଳ ଭାବରେ ବ୍ୟବହାର କରୁଛେ, ସେମାନେ ସେହି ଜିନିଷକୁ ହିଁ ଅଧିକ ଟାର୍ଗେଟ କରୁଛନ୍ତି ଯେଉଁଟାକି ଆମେ ଅଧିକ ବ୍ୟବହାର କରୁଛେ। ସନ୍ତୋଷ, ଏ ନେଇ ଓକାକ୍ସିଓଙ୍କର କିଛି ପ୍ରତିକ୍ରିୟା ମିଳିଛି କି, ଯେହେତୁ ମାଷ୍ଟର ମାଇଣ୍ଡ ଗିରଫ ହୋଇସାରିଛି, ତାଙ୍କ ପଇସା ଫେରି ପାଇବା ନେଇ କୌଣସି ଆଶା ପ୍ରକଟ ହୋଇଛି କି? ଦେଖନ୍ତୁ ମନ୍ଦାକିନ, ପୁଣି ଥରେ ସ୍ପଷ୍ଟ ଭାବରେ କହୁଛି ଯେ ମୁଖ୍ୟ ଅଭିଯୁକ୍ତ ନଭେମ୍ବର 1 ତାରିଖରେ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସ ନିକଟରେ ଆମର ଏଠି ଯେମିତି ଓଡ଼ିଶା କ୍ରାଇମବ୍ରାଞ୍ଚ ପାଖରେ ଗୋଟିଏ ଘଟଣା ପହଞ୍ଚିଲା, ତ ଦିଲ୍ଲୀ ପୋଲିସ ପାଖରେ ସେତେବେଳେ ସେମିତି ଘଟଣା ପହଞ୍ଚିଥିଲା, ଯୋଉ ଘଟଣାକୁ କେନ୍ଦ୍ର କରିକି ଦିଲ୍ଲୀ ପୋଲିସ ଛାନଭିନ ଆରମ୍ଭ କରିଥିଲା, ତଦନ୍ତ କରିବା ପରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ଏବଂ ନାଇଜେରିଆ ଲିଙ୍କ ପାଖରେ ପହଞ୍ଚିଥିଲା, ଏବଂ ମୋଷ୍ଟ ୱାଣ୍ଟେଡ୍ ଭାବରେ ତାକୁ ଘୋଷଣା କରିଥିଲା। ଏବଂ ଏବେ ଏବେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଯେତେବେଳେ ଓକା
ଓକାକସିଓଙ୍କ ଘଟଣା ତଦନ୍ତ କଲା ସେତେବେଳେ ସ୍ପଷ୍ଟ ଭାବରେ ଜାଣିବାକୁ ପାଇଲା ଯେ ଇଏ ଘଟଣା ପଛରେ ନାଇଜେରିଆ ଲିଙ୍କ ଅଛି। ନାଇଜେରିଆ ଲିଙ୍କରେ ଦିଲ୍ଲୀ ପୋଲିସ ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି। ମୁଖ୍ୟ ଅଭିଯୁକ୍ତ ତାର ମୁଖ୍ୟ ସହଯୋଗୀ ଏଭଳି କାଣ୍ଡ ଘଟାଇ ଥାଇ ପାରନ୍ତି, ଏକଥା କେମିତି ଓଡ଼ିଶା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହେଲା ଯେ ବେଙ୍ଗଲୁରୁ ପୋଲିସ ପାଖରେ ମଧ୍ୟ ସେମିତି କେତେଟା ଫ୍ରଡ୍ ଘଟଣା ଅଛି ଯେଉଁଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି ତାର ମୁଖ୍ୟ ସହଯୋଗୀ ଏବେ ବି ନାଇଜେରିଆରେ ଅଛି, ଯେ ଏଭଳି ଲୋକଙ୍କୁ ଫ୍ରଡ୍ କରୁଥିବାର ସୂଚନା ରହିଛି। ତ ସେଇଥିପାଇଁ ଦିଲ୍ଲୀ ପୋଲିସ, ବେଙ୍ଗଲୁରୁ ପୋଲିସ ଏବଂ ଓଡ଼ିଶାର କ୍ରାଇମବ୍ରାଞ୍ଚ ସେ ମୁଖ୍ୟ ସହଯୋଗୀକୁ ବର୍ତ୍ତମାନ ସମୟରେ ଖୋଜୁଛନ୍ତି, ଯାହାର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ତାର ଫଟୋ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇନି ଏବଂ ବୋଧହୁଏ ଆଶା କରାଯାଉଛି ଯେ ଏହାର ଫଟୋ ବାଙ୍ଗାଲୋର ପୋଲିସ ଏବଂ ଦିଲ୍ଲୀ ପୋଲିସ ପାଖରେ ପହଞ୍ଚିଥିବ। ଏବଂ ମୁଖ୍ୟ ଅଭିଯୁକ୍ତର ମୁଖ୍ୟ ସହଯୋଗୀ ହେଉଛି ଚିମେଲେନ ଏମାଲୁଏନ ଆନୁ ଏତାଲୁ, ଇଏ ହେଉଛି ମୁଖ୍ୟ ସହଯୋଗୀ ଯିଏ ଏବେ ବି ଟ୍ରେଣ୍ଡ ଅଛି, ନାଇଜେରିଆରୁ ଅପରେଟ କରୁଛି ଏବଂ ୟା ପାଖରେ ପହଞ୍ଚିବା ପାଇଁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ସହିତ ଓଡ଼ିଶାର କ୍ଷମା କରିବେ ଦିଲ୍ଲୀ ପୋଲିସ ସହିତ ଓଡ଼ିଶାର କ୍ରାଇମବ୍ରାଞ୍ଚ ଯୋଗାଯୋଗରେ ଅଛି। ଖୁବ୍ ଶୀଘ୍ର ସେମାନେ ଯଦି ପହଞ୍ଚନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ଇଏ ମୁଖ୍ୟ ସହଯୋଗୀ ପାଖରେ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କେତେ ଟଙ୍କା ହଡପ କରିବା ପାଇଁ ଚେଷ୍ଟା କରୁଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା ନା ତାକୁ ଆଉ କିଏ କିଛି କହିଥିଲେ, ହ୍ୱାଟ୍ସଆପ୍ କଣ୍ଟ୍ରୋଲ କେମିତି ନେଲା କଣ କଲା, ଏକଥା ପୁରା ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ତେବେ ସନ୍ତୋଷ, ଯେହେତୁ ନାଇଜେରିଆ ଲିଙ୍କ ବର୍ତ୍ତମାନ ପକ୍ଷରେ ଆସୁଛି, ତେବେ ନାଇଜେରିଆର ପୋଲିସଙ୍କ ସହିତ ବା ସେଠାକାର ଯେଉଁ ରହିଛନ୍ତି ଟିମ୍ ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚ କଣ୍ଟାକ୍ଟ କରିବ କି, ସେ ନେଇ କୌଣସି ଖବର ଆପଣଙ୍କ ପାଖରେ ଅଛି କି? ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଥିବେ ଡିଆର୍ଡିଓ ଘଟଣାରେ ବେଙ୍ଗଲୋର ଯିବା କଥା କ୍ରାଇମବ୍ରାଞ୍ଚ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇଟି ଟିମ୍ ତ ଦୂରର କଥା, ଗୋଟିଏ ଟିମ୍ ବି ଯାଇପାରିଲାନି। ଦେଖନ୍ତୁ, ବୋଧହୁଏ ଏ ଘଟଣା ଓକାକ ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଏଥିପାଇଁ ସହଯୋଗ ହେଇଗଲା ଯେ ଦିଲ୍ଲୀ ପୋଲିସ ଏଭଳି ଏକ ଘଟଣା ସାମ୍ନାକୁ ଆଣିଥିଲା, ବୋଧହୁଏ ଏମାନଙ୍କ ନଜରରେ ଥିଲା, ଏମାନେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିକି ହଠାତ୍ ଭାବରେ ଜାଣିପାରିଲେ ଆଇପି ଆଡ୍ରେସ କ୍ଲିକ୍ କରିକି ଯେ ଏଇ ନାଇଜେରିଆର ଏଇ ସ୍ପଟରୁ ହିଁ ଏମିତି ଅପରେଟ୍ ହେଇଛି। ତାପରେ ହିଁ ସିଓର ହେଲେ ଯେ ନଭେମ୍ବର 1 ତାରିଖରେ ଦିଲ୍ଲୀ ପୋଲିସର ଇନ୍ଭେଷ୍ଟିଗେସନ ସହିତ ମିଳାଇଗଲା ଯେ ଜଣାପଡ଼ିଲା ଇଏ ମୁଖ୍ୟ ଅଭିଯୁକ୍ତର ମୁଖ୍ୟ ସହଯୋଗୀ ଏବଂ ବେଙ୍ଗଲୋର ପୋଲିସ ଯାହାକୁ ଖୋଜୁଛି ସେମାନଙ୍କ ପାଖରେ ଯାହା ଡକୁମେଣ୍ଟ ଅଛି ଏ ସମସ୍ତଙ୍କର ଡକୁମେଣ୍ଟ ଏକା ହେଇଗଲା। ତଦନ୍ତ ପ୍ରକ୍ରିୟା ମଧ୍ୟ ଏକା ହେଇଗଲା ଯେ ଏମାନେ ହିଁ ଗୋଟିଏ ସ୍ଥାନରେ ଖୋଜୁଛନ୍ତି, ଯୋଉଠିକି ଏମାନେ ଯେ ମୁଖ୍ୟ ସହଯୋଗୀ ଯେ ସିମେଲେନ ଯିଏ ଅଛି। ଏବଂ ବଡ କଥା ହଉଛି, ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ନାଇଜେରିଆ ପୋଲିସ ସହିତ ଓଡ଼ିଶା ପୋଲିସ ଯୋଗାଯୋଗ କରିବା ବୋଧହୁଏ ସେତେ ସମ୍ଭବ ହେଇପାରିବନି, କାହିଁକି ନା ଦିଲ୍ଲୀ ପୋଲିସ ଏମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ଗାଇଡଲାଇନ ଅଛି, ଯୋଉ ଗାଇଡଲାଇନ ଫଲୋ କରିକି ଗୋଟିଏ ଦେଶର ପୋଲିସ ଆଉ ଗୋଟିଏ ଦେଶର ପୋଲିସ ସହିତ ଯୋଗାଯୋଗ କରିବ, କିନ୍ତୁ ଏଯାବତ୍ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ପକ୍ଷରୁ ସେଭଳି କିଛି ସୂଚନା ଆସିପାରିନି ଯେ ପ୍ରକୃତରେ ନାଇଜେରିଆ ଲିଙ୍କ କଥା ସ୍ପଷ୍ଟ ହେଇଥିବା ବେଳେ ସେଠି କାହାକୁ ଯୋଗାଯୋଗ କରାଯାଇଛି କି ନାହିଁ। ମନ୍ଦାଗିରି, ତେବେ ସନ୍ତୋଷ, ସେଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଓକାକ ସିଓଙ୍କର ଯଦି ହ୍ୱାଟ୍ସଆପ୍ ଆକାଉଣ୍ଟଟି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଲୋକଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ କେତେ ସୁରକ୍ଷିତ? କାରଣ ୟାରି ଭିତରେ ବା ଅପରାଧୀକୁ ଖୋଜିବା ସମୟ ଭିତରେ ସେ ଆହୁରି ଅନେକ ଅପରାଧ ହୁଏତ ଘଟାଇ ପାରନ୍ତି, ସେଥିରେ ହୁଏତ କୌଣସି ସାଧାରଣ ଲୋକ ବି ଫସିପାରନ୍ତି। ଦେଖନ୍ତୁ ମନାଗେନ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବୋଧ ଆପଣ ପଚାରିଲେ। ଆପଣ ଦେଖନ୍ତୁ, ଓକାକରେ କମ୍ପ୍ୟୁଟର ସଫ୍ଟୱେୟାର ଜନିତ ସମସ୍ତଙ୍କ ପାଖରେ ନଲେଜ ଅଛି, ନିଜେ ସିଓ ବୋଧହୁଏ ସେ ଭଲ ଭାବରେ ଟ୍ରେଣ୍ଡ ହେଇଥିବେ ଏବଂ ଟ୍ରେନିଂ ନେଇଥିବେ, ତାଙ୍କ ପାଖରେ ଜ୍ଞାନକୌଶଳ ମଧ୍ୟ ଅଛି, ସେ କେମିତି ବ୍ୟବହାର କରନ୍ତି ଜାଣୁଥିବେ ବୁଝୁଥିବେ। ଯେତେବେଳେ ଓକାକ ସିଓଙ୍କର ହ୍ୱାଟ୍ସଆପକୁ ଜଣେ କଣ୍ଟ୍ରୋଲକୁ ନେଇଯାଉଛି, ତାହେଲେ ଆମକୁ ବୁଝି ନେବାକୁ ପଡିବ ଯେ ଏମିତି ବି ହେଇଥାଇପାରେ ସେ ସେଇଭଳି ବଡ଼ ଧରଣର ଗୋଟେ ସାଇବର ଠକ ହେଇଥାଇପାରେ, ଯୋଉ ଠକକୁ ସାମ୍ନା କରିବା ଏମାନଙ୍କ ପକ୍ଷେ ସମ୍ଭବ ନୁହଁ। ନହେଲେ ନିଜେ ଓକାକ ସିଓ ସେ ମାତ୍ରାରେ ସାଇବର ଠକଙ୍କୁ ଜଗି ପାରିନାହାନ୍ତି, ନହେଲେ ଧ୍ୟାନ ଦେଇନାହାନ୍ତି, ଯୋଉଥିରେ କୌଣସି ଲିଙ୍କ ଆସିଥିବ ଇଏ କ୍ଲିକ୍ କରିଦେଇଥିବେ, ଓଟିପି ଦେଇଦେଇଥିବେ କିମ୍ବା କଣ ଗୋଟେ ହେଇଥିବ, ନିହାତି ଭାବରେ ସେ କଣ କରିଛନ୍ତି ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନି, କ୍ରାଇମବ୍ରାଞ୍ଚ ପାଖରେ ହିଁ ଖବର ଥିବ। କିନ୍ତୁ ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବହୁତ ବଡ ଘଟଣା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓକାକ ସିଓ ଯୋଉଠି ହ୍ୟାକ୍ ହେଉଛି ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ଏବଂ ଦେଖନ୍ତୁ, ସାଧାରଣ ଲୋକଙ୍କ ଆକାଉଣ୍ଟରୁ ଯଦି ଗୋଟିଏ କିଏ କାହାକୁ ଟଙ୍କା ମାଗିବ ସେତେଟା ବି ଟଙ୍କା ଦବା ଉଚିତ ମନେ କରିବନି, ଫୋନ୍ କରିବେ ନହେଲେ କିଏ କାହାର ଫୋନ୍ ପେ ଥିବ କଣ ଥିବ, କିନ୍ତୁ ଓକା ସେମାନେ ବି ବୁଝିପାରୁଛନ୍ତି, ସାଇବର ଫ୍ରଡ୍ ମାନେ ଜଣେ ଠକ ମାନେ ଜାଣିପାରୁଛନ୍ତି ଯେ ଓକାକ ସିଓ ସେଇ ଧରଣର ଜଣେ VIP ଲୋକ, ମାନଙ୍କ ସହିତ VIP ମାନଙ୍କର ସମ୍ପର୍କ, ଯଦି ଟଙ୍କା ମାଗନ୍ତି ଇଜିରେ ଟଙ୍କା 2-4 ଲକ୍ଷ ଲୋକେ ତାଙ୍କୁ ଦେଇଦେବେ, ଏ ପ୍ରକାର ବି କିଛି ଘଟଣା ଘଟିଥାଇ ପାରେ। କିନ୍ତୁ ଏଯାବତ୍ ତ କୌଣସି ପ୍ରକାର ଘଟଣା ସ୍ପଷ୍ଟ ହେଇନି, ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ସାମ୍ନାକୁ ଆସିବ ଯେ ଓକାକ ସିଓଙ୍କୁ କେତେ ଟଙ୍କା ମଗା ହେଇଥିଲା, ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁଙ୍କୁ କେତେ ଟଙ୍କା ଦେବା ପାଇଁ କୁହାଯାଇଥିଲା, ସେମାନେ କେହି ଟଙ୍କା ଦେଇଛନ୍ତି କି, କାହିଁକି ନା ଏବେ ଆପଣ ଦେଖୁଥିବେ ହ୍ୱାଟ୍ସଆପ୍ରେ ନୂଆ ଫିଚର ଆସିଯାଉଛି ଯୋଉଠାରେ ହ୍ୱାଟ୍ସଆପ୍ରେ ମଧ୍ୟ ଟଙ୍କା ନେଣଦେଣ ହଉଛି, ଯଦି ଆମକୁ କିଏ ମନାଗିନ ହ୍ୱାଟ୍ସଆପ୍ରେ ଟଙ୍କା ଦେବାକୁ ଚେଷ୍ଟା କରୁଥିବ ଏବଂ ଆମ ହ୍ୱାଟ୍ସଆପ୍କୁ କିଏ କଣ୍ଟ୍ରୋଲକୁ ନେଇଯିବ, ତାହେଲେ ଆମକୁ ପଠେଇବାକୁ ଥିବା ଟଙ୍କାକୁ ତା ପାଖକୁ ପଳେଇଯିବ ଏବଂ ତାପରେ ସେ ଅତି ସହଜରେ
ସେ ଟଙ୍କାକୁ ଉଠେଇ ନେଇପାରିବ ମନ୍ଦାଗିନ ସନ୍ତୋଷ କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଲୋକମାନେ କେବଳ ବଡ଼ ବଡ଼ ଲୋକଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି ସନ୍ତୋଷ ଯଦି ଦେଖିବା କାରଣ ହୁଏତ ଯଦି ଆପଣ ସେ ଜାଗାରେ ଥାଇପାରନ୍ତି ଆପଣଙ୍କୁ ହଠାତ୍ 5 ଲକ୍ଷ କିଏ ମାଗିଲା ଆପଣ ହୁଏତ ଦ୍ୱିତୀୟ ଥର ଚିନ୍ତା କରିବେ ମୋତେ ଯଦି କିଏ ମାଗୁଛି ତାହେଲେ ମୁଁ ନିଶ୍ଚିନ୍ତ ଭାବରେ 2 ଥର ଚିନ୍ତା କରିବି କାରଣ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ଦେଇପାରିବି କିନ୍ତୁ ଯେତେବେଳେ ଟ୍ରିଟମେଣ୍ଟ କଥା ଆସୁଛି ଯେତେବେଳେ ମେଡିକାଲ କଥା କହି ଆପଣଙ୍କୁ କେହି ପଇସା ମାଗୁଛନ୍ତି ସେତେବେଳେ ଆପଣଙ୍କ ସମ୍ପର୍କୀୟ ଯଦି ଆପଣ ଭାବୁଛନ୍ତି ମୋ ସମ୍ପର୍କୀୟ ମୋତେ ପଇସା ମାଗୁଛନ୍ତି ଆପଣ ଭାବୁନାହାନ୍ତି ସେଠାରେ ତୁରନ୍ତ ସାଙ୍ଗେ ସାଙ୍ଗେ ଚେଷ୍ଟା କରିକି ତାଙ୍କ ଆକାଉଣ୍ଟକୁ ପଠାଉଛନ୍ତି କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ସବୁ ଯେତେ ସବୁ ଧନିକ ଶ୍ରେଣୀର ଲୋକ ଅଛନ୍ତି ହୁଏତ ସେମାନଙ୍କୁ ହିଁ ଖୋଜି ଖୋଜି ସେମାନଙ୍କର ଗୋଟେ ଲିଷ୍ଟ ବନାଯାଇଛି ଆଉ ସେମାନଙ୍କୁ ଖୋଜି ଖୋଜି ସେମାନେ ଟାର୍ଗେଟ୍ କରୁଛନ୍ତି ଦେଖନ୍ତୁ ହ୍ୱାଟ୍ସଆପ୍ରେ ଯେଉଁମାନେ ଟଙ୍କା ନେଣଦେଣ କରୁଛନ୍ତି ସେମାନଙ୍କର ଖବର ବୋଧହୁଏ ସେମାନଙ୍କର ଥାଇପାରେ ଏବଂ ଯେଉଁଥିପାଇଁ କି ସେମାନେ ଏଭଳି କାମ କରିବାକୁ ସାହସ କରୁଛନ୍ତି ଏବଂ ଏଭଳି କରିବାକୁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ବୋଲି ଆମେ କହିପାରିବା ଆମ ଲାଗି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ ହାତୀର ମୃତଦେହ ଠାବ ହୋଇଛି ଗଞ୍ଜାମ ଦିଗପହଣ୍ଡି ରେଞ୍ଜ ପନ୍ନାଡ଼ ଜଙ୍ଗଲରେ ହାତୀର ମୃତଦେହ ଠାବ ହୋଇଛି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି ତେବେ ପୁଣି ଥରେ କହି ରଖୁଛି ଯେ ହାତୀର ମୃତଦେହ ଠାବ ହୋଇଛି ଗୋଟିଏ ହାତୀର ମୃତଦେହ ଠାବ ହୋଇଛି ତେବେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ପୀତାମ୍ବର ହାତୀର ମୃତଦେହ ଠାବ ହୋଇଛି ତାହା ପୁଣି ଜଙ୍ଗଲରୁ ଠାବ ହୋଇଛି ତେବେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ଘଟିଛି ସେ ନେଇ କୌଣସି ଅପଡେଟ୍ ଖବର ଆପଣଙ୍କର ହସ୍ତଗତ ହୋଇଛି କି ମନ୍ଦାକି ନିଶ୍ଚିତ ଭାବେ ଆମେ ସେ ଘଟଣାସ୍ଥଳରେ ବର୍ତ୍ତମାନ ରହିଛୁ ଯେଉଁଠି ହାତୀ ଛୁଆ ହାତୀର ମୃତ୍ୟୁ ହୋଇଛି ବିଶେଷ କରିକି ହାତୀକୁ ଯେଉଁ 4 ବର୍ଷର ହାତୀ ବୋଲି କୁହାଯାଉଛି ଆଉ ବିଶେଷ ଭାବେ ଆମ କ୍ୟାମେରାମ୍ୟାନ୍ ସହଯୋଗୀ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ କୁନି ହାତୀର କେମିତି ମୃତ୍ୟୁ ହୋଇଛି କେଉଁ କାରଣରୁ ମୃତ୍ୟୁ ହୋଇଛି ବନ ବିଭାଗ ଏଯାବତ୍ ଆସି ସେମାନେ ଘଟଣାର ତଦନ୍ତ କରୁଛନ୍ତି ଆମେ ଆଲୋଚନା କରିବା ସାର୍ କେତେବେଳେ ମୃତ୍ୟୁ ହୋଇଛି ଆପଣ କେତେବେଳେ ଖବର ପାଇଲେ ବର୍ତ୍ତମାନ କ'ଣ କ'ଣ ତଦନ୍ତ ଚାଲିଛି କେଉଁ ଦିଗକୁ ନେଇକି ତଦନ୍ତ ଚାଲିଛି ସକାଳ 7 ବେଳକୁ ଆମ ପାଖକୁ ଇନଫର୍ମେସନ୍ ଆସିଲା ଆମର ଯେଉଁ ଏଲିଫେଣ୍ଟ ଟ୍ରାକର୍ମାନେ ଅଛନ୍ତି ଏବଂ ଫରେଷ୍ଟର ଚିକିଟି ଫରେଷ୍ଟର ଆମକୁ ଇନଫର୍ମେସନ୍ କଲା ପରେ ଆମେ ଆସିଲୁ ଏ ହାତୀଟି ଆମର ପାଖରେ ଯେଉଁ ଧନରାଶିଆ DPF କହୁଛନ୍ତି ତାର ପାଖରେ ହାତୀଟି ମୃତ୍ୟୁବରଣ କରିଛି ଏବଂ ଛୁଆ ହାତୀଟି ପ୍ରାୟ ଅନୁମାନିକ ବୟସ 4 ବର୍ଷ ଖଣ୍ଡେ ହେବ ଏବଂ ତାର ଆନୁଷଙ୍ଗିକ ତାର ତଦନ୍ତ ଚାଲିଛି ବର୍ତ୍ତମାନ VS ଆମେ ଅପେକ୍ଷା କରିଛୁ VS ଆସିଲେ ତାର ପୋଷ୍ଟମର୍ଟମ୍ କଲାପରେ ତାର ପ୍ରକୃତ ମୃତ୍ୟୁ କ'ଣ ଜଣାପଡ଼ିବ ନିଶ୍ଚିତ ଭାବେ ମନ୍ଦାକିନୀ ମୁଁ ଚିତ୍ର ଦେଖାଇବି ଯେ କେମିତି ପାହାଡ଼ ରହିଛି କେଉଁ ସିଚୁଏସନ୍ରେ ହାତୀଟି ଏଇ ଘଟଣାସ୍ଥଳକୁ ଆସିଲା ତା ପରବର୍ତ୍ତୀ ସମୟରେ କେମିତି ମୃତ୍ୟୁ ହୋଇଛି ଯେହେତୁ ହାତୀର ସମ୍ପୂର୍ଣ୍ଣ ଭାବେ ତା ବଡ଼ିକୁ ଦେଖିଲେ ଯେହେତୁ କ୍ଷତି ହୋଇନଥିବା ଚିତ୍ର ଆସୁଛି ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣା ଦେଖିବା ଆମେ ବର୍ତ୍ତମାନ ବନ ବିଭାଗର ଟିମ୍ ଆସିକି ପହଞ୍ଚିଛନ୍ତି ଆଉ ଟିମ୍ ଆସିଲା ପରେ ତଦନ୍ତ ଚଲାଇଛନ୍ତି ଯେ ଆଗକୁ ଜଣାପଡ଼ିବ ଯେ କ'ଣ କାରଣ ହୋଇଥାଇପାରେ ବିଶେଷ ଭାବେ ଯେହେତୁ 4 ବର୍ଷର କୁନି ହାତୀ ଆଉ ଏଇ ହାତୀ ଏ ଦଳ ମଧ୍ୟ ଆସିକା ପଟୁ ଆସିକା ଅଞ୍ଚଳରୁ ଆସିଥାଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି କିନ୍ତୁ ଯେହେତୁ ଧାନ କିଆରୀ ଅଛି ଧାନ ଫସଲ ମଧ୍ୟ ରହିଛି ଆଉ ଧାନ ଫସଲ ରହିବା ପରେ ପରେ ହୁଏତ ସେମାନେ ଖାଦ୍ୟ ଅନୁସରଣରେ ଆସିପାରନ୍ତି ତ ନିଶ୍ଚିତ ଭାବେ ଆଶା କରିବା ଯେ ଯେଉଁଭଳି ଭାବରେ ବନ ବିଭାଗ ବର୍ତ୍ତମାନ ତଦନ୍ତ ଚଲାଇଛି ଆଉ ସେଇ ତଦନ୍ତକୁ ନେଇକି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ କେଉଁ କାରଣରୁ ବା ମୃତ୍ୟୁ ହୋଇଥାଇପାରେ ଏବଂ କ'ଣ କେତେ ଟିକିଆ ହାତୀ ପଲ ମଧ୍ୟ ଆସିଥିଲେ ଏବଂ ବନ ବିଭାଗର ଯେଉଁ ଟିମ୍ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ତାହା ମଧ୍ୟ ଜଣାପଡ଼ିବ ନିଶ୍ଚିତ ଭାବରେ ପୀତାମ୍ବର ଆଉ ଗୋଟିଏ କଥା ଯଦି ଦେଖିବା ବାରମ୍ବାର ଆମେ ହାତୀ ସୁରକ୍ଷା କଥା କହୁଛେ କିନ୍ତୁ ବର୍ତ୍ତମାନ ହାତୀ ମୃତ୍ୟୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏମିତି ବି ହୋଇଥାଇପାରେ ଯେହେତୁ ଆପଣ ଧାନ ଫସଲ କଥା କହୁଛନ୍ତି କାରଣ ତାହା ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ ତାହା ଏକ କାଦୁଅ ଅଞ୍ଚଳ ତେବେ ଏମିତି ବି ହୋଇଥାଇପାରେ କି ଧାନ ଫସଲ ନଷ୍ଟ ନ କରିବା ପାଇଁ ହୁଏତ କେହି କରେଣ୍ଟ ତାର ବିଛାଇ ଥାଇପାରନ୍ତି ବା କୌଣସି ପଶୁପକ୍ଷୀଙ୍କୁ ଯେମିତି ଆସିଯାଆନ୍ତି ଧାନ ବିଲକୁ ପଶିଯାଆନ୍ତି ସେମିତି କେହି ବିଛାଇ ଥାଇପାରନ୍ତି ତାର ତେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସୁଛି କି ଯେ କରେଣ୍ଟ ତାର ହୁଏତ ଲାଗିକି ହୁଏତ ତାର ମୃତ୍ୟୁବରଣ ହୋଇଥାଇ ପାରେ ବୋଲି ମନ୍ଦାକି ନିଶ୍ଚିତ ଭାବେ ଆମେ ସେ ଦିଗକୁ ଯଦି ଦେଖିବା ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଯେଉଁ ଜମିରେ ହାତୀର ମୃତଦେହ ପଡ଼ିଛି ଆଉ ସେଇ ଜମିରେ ମଧ୍ୟ ବିଶେଷ ଭାବେ ଧାନ ଚାଷ ମଧ୍ୟ ହୋଇଛି ଆଉ ଏପଟୁ ଆଉ ଗୋଟିଏ ପଟକୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ 2 ପଟ 3 ପଟୁ ଯଦି ଦେଖିବା ପାହାଡ଼ ଘେରି ରହିଛି ଗୋଟିଏ ପଟୁ କେବଳ
संपूर्ण भाव एकर एकर चाष जमी धान चाष हो विशेष भाव हुए तो केते टिकिया हाथी पल आसी कौन ताहा निश्चित भाव वर्तमान वन विभाग तदंत कर पचरा उचरा करना घटनास्थल जो अंचलवासी रही हाथी उपद्रव को लेकिन दीर्घ दिन दावी करुले कि जेहेतु बण पहाड़ घेरी रही विद्युत तार निकटे कौन देखा जाऊनी किंतु कौन हो पारे घटना विद्युत तार लगी कि नहीं बा हाथी को हाथीर मृत्यु कौन हो कारण कौन एपर्त जदि अस्पष्ट रही वन विभाग तरफ तदंत चली तदंत पर जना पड़े प्रकृत सत्य कौन रही कहीं जेहेतु हाथीर पेट फुली मृत्यु हबार के समय होतु एत संख्या मानते अधिक पेट फुली तो यह कि बर्तमान सबु दिगर वन विभाग तदंत करदंत पर जना पड़े हाथीर प्रकृत मृत्युर कारण विद्युत तार जेहेतु निकटे नहीं कौन हो पारे किसी समय पर जना पड़े किसी समय पर ही जना पड़े और पोस्टमार्टम पर ही रिपोर्ट आसे ही स्पष्ट हो पारे हाथीर मृत्युर कारण कौन से कहीं दल रू अलग हाथीटर पेट कहीं फुली क्यों कारण तार मृत्यु होती पूरा घटना पर आज नजर रखिता पीतांबर बहुत बहुत धन्यवाद आपंकर तमाम सूचना असंतु वर्तमान नजर पकेबा कांग्रेस रा प्रेस मीट उपरे परिबो नाही विशेष करी कथा कथा रे एक्शन ओरिएंटेड थिबा मुख्यमंत्री नवीन बाबू अति कम रे 49 दिन परे तांकर मौन व्रत भंग करंतु नकले अतीतर गोटिए कांडरे संप्रुक्ति नथाई दिवंगत नेता कांग्रेस दलर प्राक्तन मुख्यमंत्री मु आपन को कही सारी जजाति बाबू गत काली जो प्रेस बिबृति देले जदि मंत्री सत्साहस अच्छी आज प्रेस कॉन्फ्रेंस डाकंतु आपन मान को सम्मुख रे एवं से जदि निर्दोष बोली कहउचंती ताहाने से कोंतु हाई कोर्ट को जाइचंती ममिता मेयर परिवार वर्ग मु याकु स्वागत करुची मु सतिरे दोषी नुहे संप्रुक्ति नुहे मान्यवर हाईकोर्ट जो निर्देश देवे मोर नाटा को पक्षभुक्त से केस्रे करंतु राज्यवासी मनरु संदेह दूर करा जाउ बारंबार आम कही आसीचु एभली गप एभली थियोरी एभली स्टोरी मनकड़ा कहानी मंत्री कहीदे हम ना मान्यवर मुख्यमंत्री तांकु जते दिन पर्यंत घंट घोड़े मुख्यमंत्री निद हजाई दिजाव मान्यवर मुख्यमंत्री भलरे सही पारे ना जी भी तांकु घंट घोड़ेबा को अपचेष्टा करुचंती समस्त तदंत परिसरभुक्त करने को आमर उच्च न्यायालय प्रति यथेष्ट सम्मान एवं भरोसा रही निरपेक्ष तदंत हबो एवं ए घटनार पर्दाफाश निश्चित आपण मानक आगे निश्चित हबो कांग्रेस दल सोइबो नाही कांग्रेस दल राजरास्ता को ओलैछि एवं जनजागरण माध्यम रे ये केस रे ममिता परिवार को न्याय दबा पाई शेष पर्यंत लड़ाई जारी रखिबो मंत्री दिव्यशंकर मिश्र इस्तफा देवा को पड़िबो जेपर्यंत न दैछंती नवीन बाबू को निद हजाई दिजाव भल भाव नवीन बाबू सोई पारे ना कही गणमाध्यम मु गोटे प्रेस कॉन्फ्रेंस करी मान्यवर मुख्यमंत्री आप जानते मान्यवर मुख्यमंत्री जो अभियोग प्रकोष्ठ बहुत क्वचित खोला जाए मान्यवर मुख्यमंत्री बहुत कम शब्द कथा कहते मान्यवर मुख्यमंत्री सांबादिक सम्मेलन करिवार आपण सुनते कांग्रेस सांबादिक सम्मेलन वर्तमान नजर पकड़ आउ एक खबर उपरे भुवनेश्वर मास्टर कैंटीन छक एक ओपेल फेड दुकान रु चोरी होती आउ चोरी समस्त दृश्य सीसीटीवी कैमेरा रे कैद होती गत काली रात्रि दुईटा समय जड़े युवक दुकान भितर पशि क्याश बाक्सरे 14,000 टंका लूट करिथिला ए संपर्क रे कैपिटल थाने रे अभियोग परे सीसीटीवी आधार रे युवक को गिरफ्त करिछि पुलिस समय सरची वर्तमान पाई बुलेटिन को एट रखिबा नमस्कार।